প্লছ্ৰী প্ৰথম বৰ্ষাত্ৰ ছাত্ৰী মোৰ স্বাগত কৰুটুব চানেল পিলে মানে আজিৰ টপিক ৰনভাৰৰমেণ্টাল ষ্ট কম্পলছৰী চবজেক্ট পিলে মানে এনভাৰৰমেণ্টাল ষ্টলচৰী সবজেক্ট প্লছ টু প্লছৰ আৰ্ট সাইন্স কমৰ্ছ সব পিলা ই গোটেই ৰম্পলছৰী সবজেক্ট আৰু ই এছৰ কোডি পঁচিছ টি ক্লাছ অলৰেডি কলে ତ ଆଜି ଆମେ କରିବା ତେଜସ୍କ୍ରିୟ ବିକିରଣ ପ୍ରଦୂଷଣ ରେଡ଼ିଏସନ୍ ପଲ୍ୟୁସନ୍ କ'ଣ ତେଜସ୍କ୍ରିୟ ବିକିରଣ ପ୍ରଦୂଷଣ କ'ଣ ବିକିରଣ ଜନିତ ଅନିଷ୍ଟକାରୀ ପରିମାଣ ବିଷୟରେ ସଂକ୍ଷେପରେ ଆଲୋକପାତ କର ପିଲାମାନେ ତେଜସ୍କ୍ରିୟ ବିକିରଣ ପ୍ରଦୂଷଣ ପିଲାମାନେ ଜାଣିବା କ'ଣ ରହିଛି ପିଲେ ତେଜସ୍କ୍ରିୟ ବିକିରଣ ପ୍ରଦୂଷଣ ପିଲେ ପରିବେଶ ମଧ୍ୟରେ ସବୁଠାରୁ ଉଭୟଙ୍କର ଧାରଣା ଧରଣର ପ୍ରଦୂଷଣ ମାନେ କହ ପରିବେଶ ମଧ୍ୟରେ ସବୁଠାରୁ ଭୟଙ୍କର ଅଧିକରୁ ଅଧିକ ଯଦି ଭୟଙ୍କର ପରିବେଶ ପ୍ରଦୂଷଣ ଥାଏ ସିଏ ହେଉଛି ତେଜସ୍କ୍ରିୟ ଆବ ଆଣବିକ ବିକିରଣ ଦ୍ୱାରା ଘଟିଥାଏ ପରିବେଶ ବିଭିନ୍ନ ଦ୍ୱାରା ପ୍ରଦୂଷିତ ହୋଇଥାଏ କିନ୍ତୁ ସବୁଠାରୁ ଭୟଙ୍କର ପ୍ରଦୂଷିତ ହେଉଛି ଆଣବିକ ବା ତେଜସ୍କ୍ରିୟ ଆଣବିକ ପ୍ରଦୂଷଣ ଅନ୍ୟ ଯେକୌଣସି ପ୍ରଦୂଷକ ତୁଳନାରେ ଏହାର ଭୟାବହତା କଳ୍ପନାତୀତ ଭୟ ଭାବରେ ଭୟଙ୍କର ଦେଖାଯାଉଛି ଯେ ରେଡ଼ିୟମ୍ ଆର୍ସେନିକ୍ ଠାରୁ ପ୍ରାୟ ପଚିଶ ହଜାର ଗୁଣରୁ ଅଧିକ ବିପଜନକ ପରମାଣୁ ଅସ୍ତ୍ରଶସ୍ତ୍ର ଔଷଧୀକରଣ ପ୍ରକ୍ରିୟା ବ୍ୟବହାର ପରୀକ୍ଷାମୂଳକ ବିସ୍ଫୋରଣ ଶିଳ୍ପ ପ୍ରକରଣ ଉପଜଗତ ବିଦ୍ୟୁତର ରିଆକ୍ଟର ତେଜସ୍କ୍ରିୟା ବିକିରଣ ଉପରେ ଗବେଷଣାତ୍ମକ କାର୍ଯ୍ୟ ଆଦି ଦ୍ୱାରା ବିକିରଣ ପ୍ରଦୂଷଣ ଘଟିଥାଏ ଏହାପରେ ପରମାଣୁକୁ ନିର୍ଗତ ଶକ୍ତି ଅଟେ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ମହାଶୂନ୍ୟ ଦ୍ୱାରା ବିକିରଣ ଘଟିଥାଏ ପରମାଣୁ ବିକିରଣମାନେ ବା ତେଜସ୍କ୍ରିୟ ବିକିରଣମାନେ ତେଜସ୍କ୍ରିୟ ବିକିରଣ ମାନେ ହେଉଛି ପିଲାମାନେ କ'ଣ ନା ବିଭିନ୍ନ ପ୍ରକାର ଦେଖ ଯେତେବେଳେ ଆମେ ପରମାଣୁ ପରୀକ୍ଷା କରୁଛେ ହିରୋ ସିମାନେ ନାଗାସାକି କଥା ଦେଖ ବୋମା ପଡ଼ିଲା ନୂଆ ନୂଆ ଉଦ୍ଭାବନ କରୁଛେ ଜିନିଷପତ୍ର ବିଭିନ୍ନ ପ୍ରକାର ଗ୍ୟାସ୍ ଟ୍ୟାଙ୍କ ଯେଉଁଗୁଡ଼ା ରହୁଛି ଗ୍ୟାସ୍ ବିଷାକ୍ତ ଗ୍ୟାସ୍ କଳକାରଖାନା ଗୁଡ଼ା ରହୁଛି ସିଏ ଯେତେବେଳେ ବ୍ଲାଷ୍ଟ ଘଟୁଛି ଏଗୁଡ଼ା ସବୁ ତେଜସ୍କ୍ରିୟ ବିକିରଣ ସବୁଠାରୁ ପରିବେଶର ପ୍ରଦୂଷଣର ମାରାତ୍ମକ ପ୍ରଦୂଷଣ ହେଉଛି ତେଜସ୍କ୍ରିୟ ବିକିରଣ ପ୍ଲସ୍ ଥ୍ରୀ ପ୍ରଥମ ବର୍ଷର ଛାତ୍ରଛାତ୍ରୀ ଏନଭାଇରମେଣ୍ଟ ଷ୍ଟଡ଼ିର ଗୋଟିଏ ସୁନ୍ଦର ଲଙ୍କୋସିନ୍ ଆର୍ଟ ସାଇନ୍ସ କମର୍ସ ପିଲାଙ୍କର ବିକିରଣର ପ୍ରଦୂଷଣ ଶ୍ରେଣୀ ବିବାହ କରିବା ବିକିରଣ ପ୍ରଦୂଷଣକୁ ମୁଖ୍ୟତଃ ଦୁଇ ଗୋଟିଏ ଶ୍ରେଣୀରେ ବିଭକ୍ତ କରାଯାଇଛି ପ୍ରଥମତଃ ଆୟନୀକରଣ ହୀନ ବିକିରଣ କ'ଣ ପିଲା ଆୟୁନିକରଣ ହୀନ ବିକିରଣ ଏହି ଜାତୀୟ ତେଜସ୍କ୍ରିୟ ବସ୍ତୁଗୁଡ଼ିକ ପରିବେଶର ଗୁରୁତ୍ୱ ସମସ୍ୟା ସୃଷ୍ଟି କରନ୍ତି ଏଗୁଡ଼ିକ ଉଚ୍ଚ ଶକ୍ତି ସମ୍ପନ୍ନ କ୍ଷୁଦ୍ର ତରଙ୍କ ଦୈର୍ଘ୍ୟ ବିଶିଷ୍ଟ ଅଟନ୍ତି ଜୀବମାନଙ୍କର ନବଭାବ ଏହି ତେଜସ୍କ୍ରିୟ ରଶ୍ମି ଦ୍ୱାରା ବହୁଳ ଭାବରେ ଘଟିଥାଏ ଅତି ବାଇଗଣୀ ରଶ୍ମି ପ୍ରାଣୀ ଓ ଉଦ୍ଭିଦମାନଙ୍କର ଜେନେଟିକ୍ ଗଠନ ନଷ୍ଟ କରିଥାଏ ଏହା ଫଳରେ ଉଦ୍ଭିଦମାନଙ୍କର ପ୍ରସାରଣ ଗୁଣ ନଷ୍ଟ ହୋଇ ତା'ର ବଂଶର ବିସ୍ତାର ସହଜରେ ହୋଇପାରେ ନାହିଁ ତା'ପରେ ପଣ ରହୁଛି ଆୟନୀକରଣ ସମ୍ପନ୍ନ ବିକିରଣ ଯେଉଁ ତେଜସ୍କ୍ରିୟ ବିକିରଣ ଦ୍ୱାରା ଅଣୁ ପରମାଣୁ ଗୁଡ଼ିକ ଆୟୁନୀକରଣ ଘଟିଥାଏ ତାହାକୁ ଆୟନକିରଣ ମାନେ ଯେଉଁ ତେଜସ୍କ୍ରିୟ ବିକିରଣ ଦ୍ୱାରା ଅଣୁ ପରମାଣୁ ଗୁଡ଼ିକ ଘଟିଥାଏ ଏହି ଶ୍ରେଣୀର ତେଜସ୍କ୍ରିୟ ବସ୍ତୁଠାରୁ ଆଲଫା କଣିକା ରଶ୍ମି ବଟିକା କଣିକା ରଶ୍ମି ଗମା କଣିକା ବାହାରୁଥାଏ ଏହା ଏକ୍ସରରେ ଗାମାରେ ଭାବରେ ମଧ୍ୟ ତରଙ୍ଗ ରୂପେ ବିକ୍ରିତ ହୋଇଥାଏ ପିଲାମାନେ ବିକିରଣର ପ୍ରକାଶର ସମାଧାନର ଉତ୍ସ ପିଲାମାନେ ସାଧାରଣତଃ ଦୁଇଟି ପୃଥକ୍ ପ୍ରଣାଳୀ ବିକିରଣର ପଦାର୍ଥ ସାଧିତ ହୋଇଥାଏ ଏକରେ ପ୍ରାକୃତିକ ଏବଂ କୃତ୍ରିମ ହେଲା ଯେଉଁଟା କହୁଛି ମନୁଷ୍ୟକୃତ ପ୍ରାକୃତିକ ତେଜସ୍କ୍ରିୟ କ'ଣ ଜାଣିବା ଏ ଯେଉଁ ତେଜସ୍କ୍ରିୟ ବିକିରଣ ରହୁଛି ଦୁଇ ପ୍ରକାର ଗୋଟିଏ ହେଉଛି ପ୍ରାକୃତିକ ତେଜସ୍କିରଣ ଆଉ ଗୋଟେ ହେଉଛି ବିକିରଣ ପିଲେ ଏହା କସ୍ମିକ୍ ବିକିରଣ ପରିବେଶ ଏହିପରି ଦୁଇ ଧରଣ ଅଟେ ମହାଶୂନ୍ୟ ଆଣିତ କସ୍ମିକ୍ ବିକିରଣ ଉଚ୍ଚ ଶକ୍ତି ସମ୍ପନ୍ନ କଣିକା ଅଟେ ଏଗୁଡ଼ିକ କର୍ତ୍ତୁସ୍କୋଲାର ଏବଂ ଇଲେକ୍ଟ୍ରୋମ୍ୟାଗାନେଟିକ୍ ଉପାଦାନ ଗୁଡ଼ିକର ମିଶ୍ରଣ ଅଟେ ସୌର ରଶ୍ମି ସହ ମଧ୍ୟ ତେଜସ୍କ୍ରିୟ ବିକିରଣ ଘଟିଥାଏ ବାୟୁମଣ୍ଡଳ ଦ୍ୱାରା ପ୍ରାୟ ସମ୍ପୂର୍ଣ୍ଣ ରୂପ ଉକ୍ତ ପ୍ରାକୃତିକ ତେଜସ୍କ୍ରିୟ ବିକିରଣ ଦ୍ୱାରା ପ୍ରାୟ ସମ୍ପୂର୍ଣ୍ଣ ରୂପେ ଉକ୍ତ ପ୍ରାକୃତିକ ତେଜସ୍କ୍ରିୟ ବିକିରଣ ଅବଶିଷ୍ଟିତ ହୋଇଥାଏ ଫଳରେ ଜୀବଜଗତରେ ଏହା ଅନିଷ୍ଟ ସାଧନା କରିନଥାଏ ପରିବେଶୀୟ ତେଜସ୍କ୍ରିୟ ବିକିରଣ ପ୍ରାକୃତିକ ଅବସ୍ଥାରେ ସ୍ଥଳଭାଗ ବାୟୁମଣ୍ଡଳରେ ଦେଖାଯାଇଥାଏ ରେଡ଼ିୟମ୍ ଥୋରିୟମ୍ କାର୍ବ ଆଇସୋଟେଫ ପୋଟାସିୟମ୍ ଆଇସୋଟେଫ୍ ଇତ୍ୟାଦି ମୃତ୍ତିକା ଜଳ ବାୟୁରେ ଦେଖାଯାଏ ପ୍ରାଣୀ ଉଦ୍ଭିଦ ଏହି ତେଜସ୍କ୍ରିୟ ପଦାର୍ଥ ଗୁଡ଼ିକ ସମ୍ପର୍କରେ ଆସିଥାନ୍ତି ତେଜସ୍କ୍ରିୟ ବାଷ୍ପ ରେ ଏବଂ ଥୋରେନ୍ କିଞ୍ଚିତ ପରିମାଣରେ ବାୟୁମଣ୍ଡଳ ଦେଖାଯାଆନ୍ତି ଅତି ସ୍ୱଳ୍ପ ପରିମାଣରେ ବିକିରଣ ଏହି ତେଜସ୍କ୍ରିୟ ବାଷ୍ପଗୁଡ଼ିକୁ କରିଥାନ୍ତି ୟୁରାନିୟମ୍ ଥୋରିୟମ୍ ଅଙ୍ଗାରକ ଷ୍ଟ୍ରୋମିୟମ୍ ପୋଟାସିୟମ୍ ଆଦିର ତେଜସ୍କ୍ରିୟ ଆଇସ ଅଟେପ୍ ମନୁଷ୍ୟ ସହ ଅନ୍ୟ ଜୀବମାନଙ୍କର ତନ୍ତୁରେ ଅତି ଅଳ୍ପ ପରିମାଣରେ ଦେଖାଯାଏ ଶରୀରର ମଧ୍ୟ ଏହି ତେଜସ୍କ୍ରିୟ ବସ୍ତୁଗୁଡ଼ିକ ବିକିରଣ କରିଥାନ୍ତି ପିଲେ ଗୋଟାରେ ମନୁଷ୍ୟକୃତ ତେଜସ୍କ୍ରିୟ କ'ଣ ଦେଖିବା ইয়ে রা প্রাকৃতিক সূর্য দ্বারা আসুচি বিভিন্ন প্রকার অতিবাহ রশ্মিগুড়া রহলা মনুষ্য কণ না মনুষ্য দ্বারা কৃত্রিম উপায়ের মধ্য তেজস্ক্রিয় বিকিরণ সংগঠিত হয়ে থাকে যথা আণবিক যুদ্ধাস্ত্র হ্রাস পতলা ব্যবহার এক্সরে হ্যাঁ বিজ্ঞান গারে পরীক্ষা নিমন্তে ব্যবহৃত তেজস্ক্রিয় আইসোটেপ ଟେଲିଭିଜନ ସେଟ୍ର ନିର୍ଗତ ବିକିରଣ ଆଣବିକ ବିସ୍ଫୋରଣ ଜନିତ ଆଣବିକ ବିଦ୍ୟୁତୀୟ ପ୍ରକଳ୍ପ ନିର୍ଗତ ବିକିରଣ ତେଜସ୍କ୍ରିୟ ବସ୍ତୁର ନିଶୃଣ ବିକିରଣ ଆଣବିକ ରିଆକ୍ଟର କେନ୍ଦ୍ର ନିର୍ଗତ ବିକିରଣ ଆଣବିକ ରିଆକ୍ଟର କେନ୍ଦ୍ରରୁ ବାହାରୁଥିବା ପଜାତ୍ ପଦାର୍ଥର ବିକିରଣ ଏଗୁଡ଼ା ସବୁ ହେଉଛି ମନୁଷ୍ୟକୃତ ପିଲାମାନେ ମନୁଷ୍ୟକୃତ ବିକିରଣ ଜନିତ ଅନିଷ୍ଟକାରୀ ପରିମାଣ ମଣିଷ ଉପରେ କ'ଣ ଏହା ପ୍ରଭାବ ପକାଉଛି ପିଲେ ତେଜସ୍କ୍ରିୟ ବିକିରଣ ଶରୀର ମଧ୍ୟରେ ପ୍ରବେଶ କଲେ জৈবিক তন্তুরে অবস্থিত অণুগুড়ি মানে আমার যে জৈবিক তন্তু রয়েছে আমার যে দেহরে বিভিন্ন প্রকার জৈবিক তন্তু রয়েছে তাকে এই তেজস্ক্রিয় রসন কম করে থাকে নষ্ট করে থাকে এ সাধারণত দুই প্রকার করে ওটা হচ্ছে অঙ্গজ বিকিরণ পরিমাণ আণবিক বিস্ফোরণ পরে এই প্রকার বিষম সমস্যা দেখা যাই বিষম সমস্যা উদ্ভিদ মনুষ্য স অন্য প্রাণী মানুষ এটি নিষ্কুষিত পাই না এয়া জলন্ত উদাহৰণ উনৈছশ পঞ্চাশী যেতি তুমি প্ৰথম উদাহৰণ দেউতি উনৈছশ পঞ্চাশী মছহাৰ যি হিৰসীমা নাগাশীঘ্ৰে পিছত পৰমু বোমা কৰিছিল জাপানৰ যি জাপানৰ এটি কোঁ হয়েছিল না এবার বি সেটি বিকাঙ্গ পিলা জন্ম নেও সে তেজস্ক্রিয় মানে এতে রেডসন যে আমার পোখরাণ ঘাটের যেত আমার সেটি দেখা যাই বুঝবো তো জেলেটিক বিকিরণ কন প্রত্যেক জীবন শরীরের কোশ দ্বারা কোশের নাভিকেনেন্দ্র এর গণসূত্র থাকে গণসূত্র জিন থাকে জিন প্রত্যেক জীবন মূল্য পদার্থ যা দ্বারা জীবন গঠন আকৃত রূপে শারীরিক কার্য সম্পাদন হয়ে থাকে বিকিরণ প্রভাবে জিনোভাব ঘটিয়ে সমস্তে সময়ে সময়ে বিষম পরি সৃষ্টি হয়ে থাকে জীবজগতের অশেষ ক্ষতি ঘটে বুঝলাম তো প্লস থ্রি রথম বর্ষর ছাত্র এবং ছাত্রী তোমার তেজস্ক্রিয় বিকিরণের যে প্রদূষণ রয়েছে গিয়ে সুন্দর এনভাইরমেন্টাল স্টির কোশ্চিন লা লঙ্কি পরীক্ষা অক্টোবর মাছের প্রিপেয়ার হবার অ্যানেল নয় আসতে সবসক্রাইব করিয়া লাইক সেয়ার কি কমেন্ট করিয়া ভুলি থ্যাঙ্ক ইউ পেলা